ବୃତ୍ତି ତାଙ୍କର ବ୍ୟବସାୟ ହେଲେ ବ୍ରତ ପାଲଟିଛି ରୋଗୀ ସେବା। ଅଶୀ ବର୍ଷ ବୟସରେ ପହଞ୍ଚିଥିଲେ ହେଁ ବ୍ରତରୁ ହୋଇନାହାନ୍ତି ବିଚ୍ୟୁତି। ସେ ଡାକ୍ତର ନୁହନ୍ତି କି ନୁହନ୍ତି ତାଲିମପ୍ରାପ୍ତ ସାଧନକର୍ମୀ, କିନ୍ତୁ ଟିପେ ତେଲରେ ଭଲ କରି ଜାଣନ୍ତି ହାଡ଼ର ଯନ୍ତ୍ରଣା। ତେଲ ମାଲିସ ଦ୍ୱାରା ଭଙ୍ଗା ହାଡ଼ ଯୋଡ଼ିବା ଜାଣନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ବନ୍ତଳା ଗାଁର ନିରଞ୍ଜନ ସାମଲ। ନିରଞ୍ଜନ ଆଠଗଡ଼ କୁଲେଇଲୋ ପାଟଣାର ପାରମ୍ପରିକ ହାଡ଼ଯୋଡ଼ା ଚିକିତ୍ସାକୁ ନିରୀକ୍ଷଣ କରି ବିଗତ 40 ବର୍ଷ ହେଲା କରିଆସୁଛନ୍ତି ଏଭଳି ଚିକିତ୍ସା। ତେବେ ଏହି ଚିକିତ୍ସା ପାଇଁ କାହାଠାରୁ କିଛି ଅର୍ଥ ଦାବି କରନ୍ତି ନାହିଁ। ମୋତେ 30 ବର୍ଷ ହେଲାଣି, 30 ବର୍ଷ ହେଲାଣି ମୁଁ ତାଙ୍କୁ ହେତୁ ବାଲିଦାନ ଠାରୁ ମୁଁ ତାଙ୍କୁ ଦେଖିଆସୁଛି ଯେ ଲୋକଙ୍କର ସବୁ ପ୍ରାୟ ବିନା ମୂଲ୍ୟରେ ସେବା କରୁଛନ୍ତି। ଯେଉଁମାନଙ୍କର ଟିକିଏ ହାଡ଼ ଟିକିଏ ଭାଙ୍ଗିଯାଏ କି ଗୋଡ଼ ମୋଡ଼ି ହୋଇଯାଏ, ତାଙ୍କର ସେ ତେଲ ମାଲିସ କରି ତାଙ୍କୁ ସେ ଭଲ କରନ୍ତି, ଭଲ ସେବା କରନ୍ତି, ଭଲ ଲୋକ, ତାଙ୍କୁ ଦାଢ଼ି ହେବା ନାଁରେ ସବୁ ଜାଣନ୍ତି ଲୋକ। 30-40 ବର୍ଷ ହେଲାଣି ତାଙ୍କୁ ଦୋକାନ କରୁଛନ୍ତି, ଯିଏ ବାଟରେ ଯିବେ ତାଙ୍କୁ ଜୟ ଜଗନ୍ନାଥ ସମ୍ବର୍ଦ୍ଧନା କରନ୍ତି କରନ୍ତି। ସେ ଲୋକ ବି ଯାଉ ଜାଣିଗଲେଣି, ସେ ବି ଗଲା ବେଳେ କହିକି ଜୟ ଜଗନ୍ନାଥ ତୁମେ ଜାଣିଲେ ହାଡ଼ ପାଡ଼ ଗାଁ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ଏଇସବୁ କାମ ତାଙ୍କର ସବୁ ମାଲସ କରିବେ। ତାଙ୍କର ତେଲ ରଖିଛନ୍ତି କୁଲିଲେ ତେଲ, ସେ କୁଲିଲେ ତେଲ ଆଣି ମାଲସ କରିକି ମାଗଣାରେ ସେମିତି କରିବେ, ପଇସା ନିଅନ୍ତି, ଏ ସେବା କରନ୍ତି। ଏମିତି ବୋଧେ 20-30 ବର୍ଷ ଦେଖୁଛୁ ଦେଖିବାକୁ ତ ଆମେ ଆଉ ବୟସ ଭାରରେ ନଇ ଯାଇଛି ଅଣ୍ଟା, ହେଲେ ହାର ମାନିନାହାନ୍ତି ନିରଞ୍ଜନ। ପରିଣତ ବୟସରେ କାହା ଉପରେ ନିର୍ଭର ନକରି ନିଜ କାମ ନିଜେ କରନ୍ତି। ନିଜେ ଚଳିବା ପାଇଁ ନିରଞ୍ଜନ ଗାଁରେ ଖୋଲିଛନ୍ତି ଛୋଟ ଏକ ରାସନ ଦୋକାନ। ଦୋକାନରେ ବିସ୍କୁଟ, ମିକ୍ସଚର, ଅମୁଲ, ସିମେଇ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି ହୋଇଥାଏ। ଗ୍ରାହକଙ୍କ ଅପେକ୍ଷାରେ ଥିବା ନିରଞ୍ଜନ ଦୋକାନ ପାଖ ଦେଇ ଅତିକ୍ରମ କରୁଥିବା ପଥଚାରୀମାନଙ୍କୁ ଜୟ ଜଗନ୍ନାଥ କହି କରିଥାନ୍ତି ସ୍ୱାଗତ। କେହି କେହି ତାଙ୍କ ସ୍ୱାଗତର ଉତ୍ତର ଦେଉଥିବା ବେଳେ ଅନେକ କିଛି ନ କହି ଚାଲିଯାଇଥାନ୍ତି, କିନ୍ତୁ କିଏ ଉତ୍ତର ଦେଲା ନ ଦେଲା କିଛି ଫରକ ପଡ଼େନି ତାଙ୍କର। ନିଜ କାମ ସହିତ ଜନସେବା ବର୍ଷ ବର୍ଷ ଧରି ତାଙ୍କର ନିଶା ଓ ଅଭ୍ୟାସରେ ପରିଣତ ହୋଇଛି। ହାଟ ବାଟ ତେଲ ଖେଚିବା ଏ କରିବା ସବୁ ଭଲ କରିଦେବା, ଭଲ କରିଦେବା ଦିଅନ୍ତି ଆଉ ଭଲ ହବ କେମିତି। ଏଭଳି କୁଲେଇଲା ଆଠ ଗଡ ଦେବେନ୍ଦ୍ର ବାବୁଙ୍କ ପାଖରେ ମୁଁ ଚେକି ଦିଆଯାଇଛି। ପଇସା ପତ୍ର ଲୋକଙ୍କ ନା ଗୋଟେ ଅଢ଼ଲା ସେବା ହେଲା ମୂଳ ଲକ୍ଷ୍ୟ ମୋର ଲୋକଙ୍କର ସେବା, ଲୋକଙ୍କର ସେବା କରିବା। ଯଦି ଆଖପାଖ ଅଞ୍ଚଳ ଏବଂ ଗାଁରେ ଯେଉଁ ଲୋକମାନଙ୍କର ହାତ ଭାଙ୍ଗେ କିମ୍ବା ଗୋଡ଼ରେ ଆଘାତ ଲାଗେ, ତତ୍କ୍ଷଣାତ୍ ଲୋକମାନେ ଦାଢ଼ି ହେବାଙ୍କ କତିକି ନେଇ ଆସନ୍ତି। ସେ ତାଙ୍କ ଏ ଯେଉଁ ଭଙ୍ଗା ଦୋକାନରେ ବସିକି ଲୋକମାନଙ୍କର ତେଲ ମାଲିସ କରନ୍ତି ଏବଂ ସେକ ଦିଅନ୍ତି ଏବଂ ସେ ଲୋକମାନଙ୍କୁ ଭଲ କରିଥାନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା କରନ୍ତି, ଯେ ଦାଢ଼ି ହେବା ବୋଲି ଭଲ ପାଇ ସମ୍ବର୍ଦ୍ଧନା କରନ୍ତି ଏବଂ ସେ ମାଗଣାରେ ଦୀର୍ଘ 40 ବର୍ଷ ହେଲାଣି ଏଇଠି ବସିକି ଲୋକମାନଙ୍କର ସେବା କରନ୍ତି। ଅପରପକ୍ଷରେ ଲୋକମାନେ ମଧ୍ୟ ଗାଁ ଲୋକମାନେ ଧନ୍ୟବାଦ ଦେଇଛନ୍ତି ଏଇ ଦାଢ଼ି ହେବାଙ୍କୁ, କାହିଁକିନା ଯେଉଁ ସେବା ନିରବଚ୍ଛିନ୍ନ ଭାବେ ସେ ସେବା କରି ଆସୁଛନ୍ତି ଲୋକମାନଙ୍କର, ତାଙ୍କର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କର ସେବା କରିବା। କଟକ ଜିଲ୍ଲା ବନ୍ତଳାରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।